ସନ୍ଦର୍ଭରେ ତାଙ୍କ ପାଖକୁ ଯାଉ ଏବଂ ତାଙ୍କ ପାଖରେ ସମର୍ପଣ କରୁ ନିଜକୁ। ଆଉ କ'ଣ ତୁମେ କୁହ, ତୁମର ଯାହା ଅଭାବ ଥାଏ ତାଙ୍କୁ ତୁମେ ମାଗ, ତୁମର ଯାହା ଦୁଃଖ ଥାଏ ତାଙ୍କୁ ଜଣାଅ, ଯାହା ଅସୁବିଧା ଥାଏ ତାଙ୍କୁ ସେ ବିଷୟରେ କୁହ। ତେଣୁ ଏଇଠି ହେଉଛି ଗୋଟେ ସମର୍ପଣ ଭାବ। ତେଣୁ ନଟ୍ ମି ଫର୍ ୟୁ, ଏଠି ଏ ଯୋଜନାରେ ଯିଏ ମିଶିଲା, ଯିଏ ସ୍ୱେଚ୍ଛାସେବୀ ହେବ, ସେ ନିଜକୁ ଭୁଲି ଯାଇକରି ତାଙ୍କ ପାଇଁ ତାର ଜୀବନକୁ ଉତ୍ସର୍ଗ କରିବ ବୋଲି, ଯେଉଁ ଅଳ୍ପ ଦିନ ପାଇଁ ହେଉ, ଯେଉଁ ଅଳ୍ପ ଦିନ କେତେ ଦିନ, 5 ଦିନର କାମ, ଯାହା ଆମକୁ କାମ କରିବାକୁ ପଡ଼ିବ, ସେହି ସମୟରେ କାମ କଲାବେଳେ ଆମେ ଭାବିବା ଯେ ଆମେ ଆମର ନୁହନ୍ତି, ଆମେ ହିଁ କେବଳ ତାଙ୍କର। ଏ 5 ଦିନ ପାଇଁ ଆମର ଯେଉଁ ଅହମ ଭାବକୁ, ଯେଉଁ ମୁଁ ତୁ ଭାବ, ସମସ୍ତଙ୍କର ଯେଉଁ ଗୋଟେ ଇଗୋ ଅଛି, ଇଗୋ ଭାବ ସମସ୍ତଙ୍କର ଅଛି, ସେ ଇଗୋ ଭାବଟାକୁ ଗୋଟେ ବାସର ତାଲା କରିକି ଯିବା ହେ ଚାଲ। ସେଥିରେ ଆମର ବାଡ଼ିପଟ ସଫା କର, କରିଦେବା ମହିଳା ସଫା କରିବା, ଆଖି କାନ ବନ୍ଦ କରିକି ଓଟା ଆସିଲେ ବି ସଫା। ତେଣୁ କିନ୍ତୁ ନିଜର ଯେଉଁ ଉତ୍ସର୍ଗ ବା ସମର୍ପଣ ଭାବ, ଏଠି ହେଉଛି ନଟ୍ ମି ବଟ୍ ୟୁ, ଅର୍ଥାତ୍ ମୁଁ ମୋର ନୁହେଁ ତୁମ ପାଖରେ ମୋତେ ସମର୍ପଣ। ଏଠି ଅନେକ ଜିନିଷ ଅଛି, ଆଉ ଗୋଟେ ଗୀତ ଅଛି, ଆଉ କିଛି ସମୟ ନେବି କି ପିଲା ପେସେଣ୍ଟ ସଂଖ୍ୟା ଛୁଇଁବେ, ପାଠ ବହୁତ ଅଛି, ଗୋଟେ ଗୀତରେ ତମକୁ ଶିଖେଇ ଦେଉଛି ଏନ୍ଏସ୍ଏସ୍ର ଗୀତ ହେଲା, ତାପରେ ତମେ ଟିକେ ଜିଦ୍ ଆସିଥାଉ। ଏ ଯେ ଅଳଙ୍କା ପୁରୀ ମୋ ଦେଶ।